ଗୁରୁପୂଜ୍ୟଙ୍କ ଆରାଧନା ପୂଜା ପାଉଛନ୍ତି ଶ୍ରୀ ଗଣେଶ। କଟକଣା ହଟିଥିବାରୁ ଏଥର ଡବଲ ଉତ୍ସାହ, ଝଲସୁଛି ପୂଜା ମଣ୍ଡପ, ଧୁମଧାମରେ ଚାଲିଛି ଗଜାନନଙ୍କ ପୂଜାର୍ଚ୍ଚନା। ଚର୍ଚ୍ଚାରେ ନୟାପଲ୍ଲୀ ପୂଜା ମଣ୍ଡପ, ଏଠାରେ 50 ଫୁଟର ଗଣେଶ ମୂର୍ତ୍ତି ନିର୍ମାଣ କରାଯାଇଛି। ସେହିପରି ବଡ଼ଗଡ଼ରେ 51 ଫୁଟର ମୂର୍ତ୍ତି ପ୍ରମୁଖ ଆକର୍ଷଣ ପାଲଟିଛି। ନୟାପଲ୍ଲୀରେ ହୋଇଥିବା ଗଜାନନଙ୍କ ମୂର୍ତ୍ତିରେ ଆଜାଦୀ କା ଅମୃତ ମହୋତ୍ସବ ଥିମ୍ ମଧ୍ୟ ମିଶିଯାଇଛି। ଗଜାନନଙ୍କୁ ସବୁଜ, ଧଳା, କମଳା ରଙ୍ଗର ବସ୍ତ୍ର ମଧ୍ୟ ଲାଗି ହୋଇଛି, ଯାହାକୁ ତିଆରି କରିବା ପାଇଁ କାରିଗର 1.5 ମାସରୁ ଅଧିକ ସମୟ ଧରି କରିଥିଲେ। ପିଲାଠୁ ବୁଢ଼ା ସମସ୍ତେ ଏହି ବିଶାଳକାୟ ମୂର୍ତ୍ତିକୁ ଦେଖିବା ପାଇଁ ଆସୁଛନ୍ତି। ସେଲ୍ଫି ନେବାର କ୍ରେଜ୍ ମଧ୍ୟ ରହିଛି। ବହୁତ ଖୁସି ଲାଗୁଛି, କାହିଁକିନା ଆମେ ସେଇଥିପାଇଁ ବୋଲି ନେକ୍ସଟ ଇୟର ଆମେ 2019ରେ 35 ଫୁଟ ଉଚ୍ଚତାର ଶ୍ରୀ ଗଣେଶ କରିଥିଲୁ, ଯାହାଫଳରେ କି ଭକ୍ତମାନେ ବହୁତ ଏଇଠି ସଙ୍ଗମ ହେଇଥିଲା। ଯାହା ହଉ, ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ହେଇଛି, ଆଉ ଭକ୍ତମାନେ ବି ଆସି ସୁରକ୍ଷିତରେ ଦର୍ଶନ କରିପାରିବେ। ସେତିକି 2 ବର୍ଷ ହେଲା, ଯେତେ କରୋନା ପ୍ୟାଣ୍ଡେମିକ୍ ପଡ଼ିଯାଇଥିଲା, 2 ବର୍ଷ ଯାକ ଲୋକ ଦେଖିପାରୁନଥିଲେ, ଏ ବର୍ଷ ତ ପ୍ରବଳ ତ ଗହଳି ହେବେ ନିଶ୍ଚୟ। ସେଇଥିପାଇଁ ଆମେ ତ ସବୁ ପ୍ଲାନ୍ କରିଛୁ, ଲୋକ କେମିତି ଦର୍ଶନ କରିକି ସୁବିଧାରେ ଯିବେ, ଗହଳି ନ ହେବେ, ଆମେ ନିୟମ ମାନିବା, କୋଭିଡ଼ ନିୟମ ବି ମାନିବା ପଡ଼ିବ ଟିକେ, ଯାହା ହେଲେ କୋଭିଡ଼ ପଣ୍ଡେଲ କମିଛି, କିନ୍ତୁ ନିୟମ ମାନିକି ଆମେ ଚଳିଆରେ କିନ୍ତୁ ଅଛି। ଏହା ହେଉଛି ଗାଡ଼କଣ ସ୍ଥିତ ମହାଦେବୀ ୟୁଥ କ୍ଲବ, ଯେଉଁଠାରେ 400 ପ୍ୟାକେଟ ବିସ୍କୁଟରେ ନିର୍ମାଣ କରାଯାଇଛି ଗଣେଶଙ୍କ ମୂର୍ତ୍ତି। ମ୍ୟାରିଗୋଲ୍ଡ ଓ ପାର୍ଲେଜି ବିସ୍କୁଟରେ ଏହି ଗଣେଶଙ୍କ ମୂର୍ତ୍ତି ନିର୍ମାଣ କରାଯାଇଛି। ମୂର୍ତ୍ତିର ଉଚ୍ଚତା 9 ଫୁଟ ରହିଛି। ପରିବେଶ ସୁସ୍ଥ ରହିବ, ବାତାବରଣ ଭଲ ରହିବ, ତାକୁ ନଜରରେ ରଖିକି ଏ ବର୍ଷ ବିସ୍କୁଟରେ ତିଆରି କରାଯାଇଛି, କେମିତି ରାସାୟନିକ ପଦାର୍ଥ ମିଶିବନି ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେହିପରି ମହାନଦୀ କ୍ଲବ ପକ୍ଷରୁ ଟଙ୍କିକିଆ କଏନ୍ରେ ଗଣେଶଙ୍କର ମୂର୍ତ୍ତି ନିର୍ମାଣ କରାଯାଇଛି। ଏହି ମୂର୍ତ୍ତି ନିର୍ମାଣରେ ପ୍ରାୟ 5000 ଟଙ୍କିକିଆ କଏନ୍ ଲାଗିଛି। ଏଠାରେ କଏନ୍ ଲାଗିଛି 5000 ଲାଗିଛି। ଆମେ ସବୁ ବର୍ଷ ନୂଆ ନୂଆ ଡିଜାଇନ୍ କରିବାକୁ ଚାହୁଁ, ଆଉ ଆମର ସବୁ ଏତିକି କମିଟିରେ ବାଇତାଲା ଅଛନ୍ତି, ସବୁ ପୂଜା ମାନେ ମିଶିକି ସବୁ ପୂଜା କରାଯାଏ। ଭୁବନେଶ୍ୱରର ବକୁଳ ବନ ଫାଉଣ୍ଡେସନ ପକ୍ଷରୁ ଫରେଷ୍ଟ ପାର୍କରେ ଏକ ନୂଆ ଢଙ୍ଗରେ ଗଛରେ ଗଜାନନଙ୍କୁ ପୂଜା କରାଯାଇଛି। ଆପଣ ଦେଖନ୍ତୁ, ଆଜିକାଲି ଆମର ଯୋଉ ବି ପୂଜା ହଉଛି ତା ଦେହରେ ଯୋଉ ପ୍ରଦୂଷଣ ହଉଛି, ତ ତାକୁ ଆଭଏଡ କରିବା ପାଇଁ ଆମେ ଭାବିଲୁ କି ଗଜାନନଙ୍କୁ ପୂଜା କରିବା ପାଇଁ ବେଷ୍ଟ ଉପାୟ ହେଲା ତାଙ୍କୁ ଗଛ ରୂପରେ। ଆଉ ତାପରେ ଦ୍ୱିତୀୟ କଥା ହେଲା କି ବକୁଳ ଫାଉଣ୍ଡେସନ ତରଫରୁ ଆମେ ପ୍ରଥମରୁ ଆମର ସବୁବେଳେ ଚେଷ୍ଟା ରହିଛି କେମିତି ଗଛ ସହିତ ଆମର ଗୋଟେ ଗୋଟେ ପାରମ୍ପରିକ ଗୋଟେ ଆମର ସେମିତି ଗୋଟେ ଜଡ଼ିତ ହେଇକି ଆମେ କେମିତି ରହିବୁ, ଯେଉଁଟା ଆଗରୁ ଥିଲା। ଆଗରୁ ଆମେ ଗଛକୁ ହିଁ ପୂଜା କରୁଥିଲୁ, ଗଛ ତଳେ ତାପରେ ମୂର୍ତ୍ତି ରଖିବା ଆରମ୍ଭ କଲୁ। କଟକରେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ଗଣେଶ ପୂଜା କରାଯାଇଛି। ବିଭିନ୍ନ ମଣ୍ଡପରେ ଅଗ୍ରପୂଜ୍ୟଙ୍କ ଆରାଧନା କରାଯାଉଛି, ଝଲସୁଛି ବିଭିନ୍ନ ପୂଜା ମଣ୍ଡପ। ଆଉ ଇଏ ତ 2 ବର୍ଷ ପରେ ଯେହେତୁ ଆମେ ଅପେକ୍ଷା କରିଥିଲୁ କେମିତି ଚକଚକମରେ କରାଯିବ ବୋଲି, ତ ସବୁ କ୍ଲବ ପିଲାମାନେ ବା ଆମର କ୍ଲବ ସବୁ ମିଶିକି ବା ସାହି ଭାଇ ସବୁ ମିଶିକି ପାଖାପାଖି 35ରୁ 40 ପାଖାପାଖି ମଣ୍ଡପରେ ପୂଜା ଅର୍ଚ୍ଚନା ଚାଲିଛି। ତ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ଭାବୁଛୁ ଯେ ବହୁତ ଗହଳି ହେବ ଆଉ ଜାକଜକମରେ ବି ହେବ। ଦ୍ୱେତ ନଗରୀରେ ଧୁମଧାମରେ ଚାଲିଛି ଗଣେଶ ପୂଜା। କେଉଁଠି ଲଡ୍ଡୁରେ ଗଣପତି ବାପାଙ୍କୁ ନିର୍ମାଣ କରାଯାଉଛି ତ କେଉଁଠି କଏନ୍ରେ, ପୁଣି ଥରେ ପୂଜା ମଣ୍ଡପରେ ଜମିଛି ଉତ୍ସାହ। କଟକରୁ ବିଶ୍ୱଜିତ ଦାସ, ଭୁବନେଶ୍ୱରରୁ କବିତା ସ୍ୱାଇଁ ଓ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।